ଜାଲ ସ୍କୁଲରେ ହେଉଛି ଭବିଷ୍ୟତ ଗଢା। ଯୋଗ୍ୟତା ନଥାଇ ଏଠି ଶିକ୍ଷକ ସାଜିଛନ୍ତି ଅନେକ, ତେଣୁ ପାଠପଢା କେମିତି ହେଉଥିବ ଅନୁମେୟ। ଗଞ୍ଜାମ ଜିଲ୍ଲାରେ ଏଭଳି ଚାଲିଛି ଆମ ଶିକ୍ଷା ବ୍ୟବସ୍ଥା। ଇତିମଧ୍ୟରେ ବହୁ ନକଲି ସାର୍ଟିଫିକେଟ୍ ଧରି ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ବିରୋଧରେ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ଅନେକ କାର୍ଯ୍ୟାନୁଷ୍ଠାନ ଭୟରେ ଚାକିରି ଛାଡ଼ି ଫେରାର ହୋଇଯାଇଛନ୍ତି। କେବଳ ଏତିକି ନୁହନ୍ତି, ବରଂ ସ୍କାନରରେ ଶତାଧିକ ନକଲି ସାର୍ଟିଫିକେଟ୍ ଧରିଥିବା ଜଣାପଡ଼ିଛି। ହେବା ଫଳରେ ବହୁତ ଶିକ୍ଷକ ବର୍ତ୍ତମାନ ଜାଲି ଶିକ୍ଷକ, ପ୍ରାୟ 19 ଜଣ ଗଞ୍ଜାମରୁ ଧରା ପଡ଼ିଲେଣି, ଏବଂ ସ୍କାନରେ ପ୍ରାୟ 500 ଶିକ୍ଷକ ଅଛି ବୋଲି ବିଭିନ୍ନ ସମୟରେ ବିଭିନ୍ନ ତଥ୍ୟ ଆଧାରମୂଳକ ବିଭିନ୍ନ ପେପର ଏବଂ ମିଡ଼ିଆ ମାଧ୍ୟମରେ ପ୍ରକାଶ ପାଉଛି। ବର୍ତ୍ତମାନ ଆମର ପ୍ରଶ୍ନ ହେଲା, ଯେଉଁମାନେ ଏ ଜାଲ ଶିକ୍ଷକ ସମୟରେ ଯେଉଁମାନେ ଆପଏଣ୍ଟମେଣ୍ଟ ଦେଇଥିଲେ ଯେଉଁ ଅଫିସରମାନେ, ସେ ଅଫିସରମାନଙ୍କୁ ମଧ୍ୟ ଜେଲ୍ରେ ଭର୍ତ୍ତି କରାଯାଉ, ଯେହେତୁ ସେମାନେ ଜାଲ ଶିକ୍ଷକ ବୋଲି ଜାଣିନଥିଲେ କି ସେମାନେ ଆପଏଣ୍ଟମେଣ୍ଟ ଦେଇଥିଲେ। ତେଣୁ ସେ ଶିକ୍ଷକମାନଙ୍କୁ ଜେଲ୍ରେ ଭର୍ତ୍ତି କରାଯାଉ, ତାପରେ ଜାଲ ଶିକ୍ଷକକୁ ଜେଲ୍ରେ ଦ୍ୱିତୀୟରେ ଭର୍ତ୍ତି କରିବେ। ସେ ସରକାରଙ୍କର ସବୁ ସିଷ୍ଟମ୍ ଥାଇକିରି ସେମାନେ ତଦନ୍ତ କରିପାରିବେ, ସେମାନେ ଜାଣିଛନ୍ତି କମାନେ ଜାଲି। ଯେତେ ଥର ତଦନ୍ତ ପାଇଁ ଚିଠି ଆସିଛି, ସବୁଠେ ବିଓ କାର୍ଯ୍ୟାଳୟରେ ସେ କାରବାର ହେଇଛି, ଅର୍ଥ କାରବାର ହେଇକି ସୁରକ୍ଷା ଦେଇଛି, ସେଥିପାଇଁ ବିଓ କାର୍ଯ୍ୟାଳୟ ଜାଣିଛି କେଉଁଠି ଜାଲି ଅଛନ୍ତି। ଯଦି ସଠିକ୍ ତଦନ୍ତ ହେବ, ତାହେଲେ ଗଞ୍ଜାମ ଜିଲ୍ଲାର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ପ୍ରାୟ 500 ପାଖାପାଖି ଆସିବ ବୋଲି ଆମେ ଅନୁମାନ କରୁଛୁ। କିନ୍ତୁ ଦେଖୁଛୁ ଯେ ଥାନାରେ ଏତଲା ହେଲା ପରେ ମଧ୍ୟ ପୋଲିସ ସେମାନଙ୍କୁ ଧରୁନାହିଁ, ସେମାନଙ୍କୁ ଛାଡ଼ୁଛି, ସେମାନେ ହାଇକୋର୍ଟରୁ କିନ୍ତୁ ଜାମିନ ଆସୁଛନ୍ତି। ସେଥିପାଇଁ ପୋଲିସର ମଧ୍ୟ ଭୂମିକା ସନ୍ଦେହଜନକ ଅଛି। ଏବଂ ଯେତେବେଳେ ଜାଲି ଶିକ୍ଷକ ନିଯୁକ୍ତି ହେଇଛି, ସେତେବେଳେ ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଥିଲେ, DPC ହୁଅନ୍ତୁ ଯିଏ ଦାୟିତ୍ୱରେ ଥିଲେ, ସେତେବେଳେ ସାର୍ଟିଫିକେଟ୍କୁ ଭେରିଫିକେସନ୍ କାହିଁ କରାଗଲା, ଯେଉଁଟାକି ଆଜୀବନ ସେମାନେ 8 ବର୍ଷ 10 ବର୍ଷ ଧରି ଚାକିରି କଲେ। ଜିଲ୍ଲା ପ୍ରଶାସନ ଓ ଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ବିଶ୍ୱବିଦ୍ୟାଳୟ, ସିଟି ସ୍କୁଲ, ବୋର୍ଡ କାର୍ଯ୍ୟାଳୟକୁ ଚିଠି ଲେଖି ସାର୍ଟିଫିକେଟ୍ ଯାଞ୍ଚ ପାଇଁ କୁହାଯାଇଛି। ତେବେ ଏଭଳି ଅଭିଯୋଗ ପୁରୁଣା, ପ୍ରଶାସନିକ ଅବହେଳାର ଫାଇଦା ନେଇ ଏଭଳି ଜାଲ ଶିକ୍ଷାନୁଷ୍ଠାନ ଗଢ଼ାଯାଇଥିବା ଅଭିଯୋଗ ହୋଇଛି। ପୋଲିସ ମଧ୍ୟ ଏ ବାବଦରେ ଏତଲା ଗ୍ରହଣ କରିଛି, ହେଲେ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରିନଥିଲା ତାହା ଏବେ ତଦନ୍ତ ସାପେକ୍ଷ। ଆମର ବିଭାଗର ନିର୍ଦ୍ଦେଶ ରହିଛି, ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ରହିଛି, ଆମେ ତାକୁ ଭେରିଫିକେସନ୍ କରୁଛୁ। ବର୍ତ୍ତମାନ ଆମେ ବ୍ରହ୍ମପୁର ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି ଏବଂ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା CTBD ସାର୍ଟିଫିକେଟ୍ ଯେଉଁ ଇସ୍ୟୁ କରିଛନ୍ତି, ଯେଉଁ ଆସିଛି, ଆମକୁ ଯେତେ ସନ୍ଦେହ ହୋଇଛି ଆମେ ପଠାଇଛୁ, ଏବଂ ତା'ର ରିପୋର୍ଟ ଆସିବା ମାତ୍ରେ ଆମେ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଜାଲ ସାର୍ଟିଫିକେଟ୍ କାରବାର ଓ ଜାଲ ସ୍କୁଲ ବାବଦରେ ପ୍ରଶାସନ କାହିଁକି ତଦନ୍ତ କରୁନଥିଲା ତାହା ଏବେ ସନ୍ଦେହ କରାରେ। ଉଭୟଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଥିଲା କି? ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, JNewsOdia।